ଏ ଛୁଆମାନେ କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି ତାଙ୍କ କଥା। ଏଇ ସେଠି ମୋ ଭିଣେଇ ବସିଛନ୍ତି। Subscribe, press the bell icon. ମୋ ଭଣଜାର କେକ୍ ଆଉ ତା ମୁଣ୍ଡର ଟୋପି ଥୁଆ ହେଇଛି। କ'ଣ କହିବ ତାକୁ? ଆସ ଦେଖିବା ରୋଷେଇଟା କ'ଣଟା ହେଇଛି ଆଜି। ଆଗ ରୋଷେଇଟା ନ ଦେଖିଲେ କ'ଣ କିଛି ଜମିବ? ଏଇଟା କ୍ଷୀରି, ତାପରେ ଏଇଟା କ'ଣ ଡାଲମା, ଆଉ କିଛି ତ ମିଳୁନି। କୁଆଡ଼େ ଗଲା ଆଉ କେଉଁଠି କ'ଣ? ଏ ଭାଇ କୁଆଡ଼େ କ'ଣ ଦେଖାଅ? ପୁରୀ ଏଇଟା। ଆଉ କେଉଁଠି କ'ଣ ଅଛି? କେଉଁଠି ଏଇଠି? ହଁ ହଁ, ବରା ଭଳିଆ ଦେଖ, ବରା ତ ଆଉ ବରା ବରା ଦେଖ। ଆସ ଯିବା ଉପରକୁ ଦେଖିବା କ'ଣ ହେଉଛି। ମେନ୍ ତ ଜିନିଷ ଉପରେ ଅଛି, ଏଠି କିଛି ବି ନାହିଁ। ସବୁ କିଛି ଉପରେ ଦେଖିଲେ କି ଜଣାପଡ଼ିବ କ'ଣ ସବୁ ଆୟୋଜନ ହେଇଛି, କ'ଣ ହେଇଛି ଦେଖିବା ଆଉ। ଚାଲ। ଆଗରେ ମୋ ଦିଦି କ'ଣ ସେ କରୁଛି ମୁଁ ତ ଜାଣିପାରୁନି। ଛୁଆମାନେ ପୁରା ବ୍ୟସ୍ତ ଅଛନ୍ତି ଆଉ। କୁଆଡ଼େ ଗଲେ ସବୁ? କେକ୍ଟା ଆସି ଆଗ ଥୁଆ ହେଇଯାଇଛି। ମୋ ଭଣଜା, ଇସ୍ କ'ଣ ଲାଗୁଛ? ମସ୍ତ ଲାଗୁଛି। ଇଏ ମୋ ଭାଣିଜି। କୁଆଡ଼େ ଗଲେ ଆଉ ସବୁ? ଏସବୁ ଛୁଆମାନେ ସବୁ ଠିଆ ହେଇଗଲେ। ହାପି ବାର୍ଥଡେ ଦେଖ, ବେଲୁନ୍ ଫେଲୁନ୍ ବନ୍ଧା ହେଇଛି। ଛୁଆ ସବୁ ଫଟୋ ଉଠାଉଛନ୍ତି। ଗୁଗୁ ଲେଖା ହେଇଛି କେକ୍ରେ। ମୋ ଭଣଜା ପୁରା ଟୋପି ଫୋପି ଦେଇ କ'ଣ କରୁଛି। ମୋ ଭାଣିଜି, ଛୋଟ ଭାଣିଜି ସେଠି ଠିଆ ହେଇଛି ମୋ ମାମୁଁଙ୍କ ପାଖରେ। କୁଆଡ଼େ ଗଲେ ସବୁ? ଏଇ ମୋ ବଡ଼ ଭଣଜା ସେଠି ରାଜନ ଠିଆ ହେଇଛି। ମୋ ଦିଦି ତ ତା ଠିଆ ହେଇଛି ତା ପୁଅ ପାଖରେ କେକ୍ କାଟିବ ଆଉ। ତା ମୁଣ୍ଡର ଟୋପିଟା ରହିପାରୁନି, ସିଏ କ'ଣ କରିବ? ନା, ସିଏ ତାର ଛୁରୀ ଧରି ତାର ଠିଆ ହେଲା। ମୁଁ ତାକୁ ଗଲି ଲାଷ୍ଟକୁ, ମୁଁ କହିଲି ନାଇଁ ଦେ, ମୁଁ ତାକୁ ଛୋଟେଇ ଦେଉଛି। ତାକୁ ମୁଁ ଛୋଟେଇବାରେ ବ୍ୟସ୍ତ। ଦେଖାଯାଉ ସବୁ କୁଆଡ଼େ ଗଲେ। କିଏ କେଉଁଠି ସବୁ ପଳେଇଛନ୍ତି ତଳକୁ ସବୁ। ତା ବାପା ଫାପା ସବୁ ତଳକୁ ଯାଇଛନ୍ତି, କେହି ତ ଦେଖାଯାନ୍ତି। ଛୁଆ ତ ଫଟୋ ଉଠାଇବା ତାର ବ୍ୟସ୍ତ। କେକ୍ଟା ରଖିଲେ ଷ୍ଟାଟସ୍ରେ ରଖିବେ, ନହେଲେ ଡିପିରେ, ହ୍ୱାଟ୍ସଆପ୍ ଡିପିରେ ରହିବ ଫାଷ୍ଟ। ଆଉ ଭାଇ ତା ବାପା ସେଠି ବସିଛି ଦେଖି ସାରିଲେଣି। ଛିଣ୍ଡିଗଲା। ମୁଁ ପୁଣି ତାକୁ ତା ଭିତରେ ପୁରେଇ, ମୁଁ କହିଲି ନା ର, ଛୁଆଟା କାହିଁ କାନ୍ଦିବ। ତ ଦେଖିବା ପୂର୍ବରୁ ଆଗ ମୁଁ କରିଦେଲି ଲୁଚେଇକି ସେଠି। ମୁଁ କରୁଛି, ଅନଉଛି ଦିଦି ମୋର କୁଆଡ଼େ ଗଲା। ଦିଦି ଆସିଲେ କେକ୍ଟା କଟା ହେବ ତ, ସେଥିପାଇଁ ସେ ତଳକୁ ପଳେଇଛି। ସେ ଆସିଲେ ଉପରକୁ କଟା ହେବ। ମୁଁ ତାକୁ ବାନ୍ଧି ବୁନ୍ଧିକି ତା ମୁହଁରେ ଦେବାକୁ, ତା ମୁଣ୍ଡରେ ତା ଦେବା ଆଉ। ସରି, ମୁହଁରେ କହିଦେଲି ମିଷ୍ଟେକ୍ରେ। ତା ମୁଣ୍ଡରେ ଦେଲି। ମୁଣ୍ଡରେ ଦେଲା ପରେ ମୋ ଆଉ ଜଣେ ଭଣଜା ଅଛି, ସିଏ ମୋତେ କହିଲା କି ହାପି ବାର୍ଥଡେ ପଛପଟେ ଲେଖା ହେଇଛି। ମୁଁ ପୁଣି ପଛପଟେ ସେତେବେଳେ କହିଲା, ମୁଁ ବୁଝିପାରିନି କ'ଣଟା କହୁଛୁ। ସିଏ ସେଇଠୁ ମୋତେ କହିଲା ପଛପଟେ ହାପି ବାର୍ଥଡେ ଲେଖା ହେଇଛି। ସେଇଠୁ ତା ମମି ଆସି ପହଞ୍ଚିଗଲା। ମୁଁ ପୁଣି ତାକୁ ତା ମୁଣ୍ଡରୁ ଟୋପିଟା ଓହ୍ଲେଇଲି। ମୁଁ କହିଲି ର, ଓଲଟା ହେଇଛି, ସିଧା କରିଦେବା। ହାପି ବାର୍ଥଡେ ସିଧା କଲି। ମୁଁ ସେଇଠୁ ମୋ ଭଣଜା କହିଲି ଦେଖାଗଲା ତ। ତାପରେ ସେଇଠୁ ଚାଲିଲେ କେକ୍ଟା କଟା ହେବ। ଦିଆ ହେଲା କ'ଣ ସବୁ ଲାଗିଲା ଆଉ। ଆଗ ସବୁ କ୍ୟାଣ୍ଡେଲ୍ ସବୁ ଲାଗୁଛି, ମୋ ଦିଦି ଲଗଉଛି। କ୍ୟାଣ୍ଡେଲ୍ଟା ପୁରା ଲଗଉଛି ଆଉ ଖୁସିରେ ଆଉ। ଲଗାଉ। ଛୁଆମାନେ ସବୁ ଭିଡ଼ିଓ କରିବା ବ୍ୟସ୍ତ। ଇଏ ହେଉଛି ମୋ ବଡ଼ ଭଣଜା ରାଜନ। ମୋ ଦିଦି ତାର ଲଗାଉଛି, ସିଏ ଲାଗିବାରେ ନାଁ ଧରୁନି। କେତେବେଳେ ଲାଗୁଛି ଦେଖିବା ଆଉ। ଆଉ ଲଗାଉଛି ତ ଆଉ। ମୋ ଦିଦି ତାର ଗପିବାର ବ୍ୟସ୍ତ, ତାର ଲଗାଉଛି। ଛୁଆ ସବୁ ବ୍ୟସ୍ତ ହେଲେ ସିଆଡ଼େ ଖାଇବେ ଟିକେ କେକ୍ ଫେକ୍ ବେଲି, ସେ ସବୁ ବ୍ୟସ୍ତ ହେଉଛନ୍ତି। ମୋ ଭିଣେଇ ଯାଇ ଠିଆ ହେଇଗଲେ ଆଗରେ ତାଙ୍କ ପାଖରେ। ଇଏ ମୋ ଦେଇ, ମାନେ ମୋ ଦିଦିର ଯା। ମୁଁ ଥିଲି, ମୁଁ କହିଲି ନା ମୁଁ ଠିଆ ହେଇପାରିବିନି, ଯାଉ ସେପଟକୁ ଯାଏ, ସେ ସବୁ କାଟନ୍ତୁ ଆଗ କେକ୍। ମୁଁ ପଛକୁ ପଳେଇ ଆସିଲି। ଛୁଆମାନେ ସବୁ ବ୍ୟସ୍ତ ହେଇଗଲେଣି ସବୁ କାଟିବା ପାଇଁ। ଛୁଆ ତାର ହେଇ ସେଠି ଜଣେ ଧରିକି ଠିଆ ହେଇଛି। ସେ ଯେଉଁ ଫୁଟାନ୍ତିନି ବାହାରୁ, ଯେଉଁ ବାହାରେ ସେ ଯେଉଁ ଇଏଟା କ'ଣଟା କୁହନ୍ତି ସେଇଟା ମୁଁ ଜାଣିନି, ଆପଣ ଯାହା ଭାବିବେ ଆଉ। ମୋ ଭାଇ କି ବହୁତ ଶୀତ, ଜ୍ୱର ହେଇଯାଇଛି ବିଚରା, କାମ କରି ବହୁତ। ସବୁ ଲାଗିଗଲା। କେକ୍ଟା ଏଥର କଟା ହେବ। ସବୁ କ୍ୟାଣ୍ଡେଲ୍ ତ ଲାଗି ସାରିଛି। କ୍ୟାଣ୍ଡେଲ୍ଟାକୁ ମାରୁନା, ଧରୁଛ କାହିଁକି? ମାରିଦିଅ। ସବୁ ମାରିଦିଅ ତା ଦେହରେ। ଏଥର କାଟିବା। ହଁ କାଟିବା, କାଟ। ପ୍ଲାନିଂ କର, କାଟ। କାହାକୁ ଖୋଜୁଛି ମୋ ଭଣଜା? କାହାକୁ ଡାକୁଛି? ହଉ ଡାକ ନା, ତୁ କାଟେ। ହାପି ବାର୍ଥଡେ ଟୁ ୟୁ, ହାପି ବାର୍ଥଡେ ଟୁ ୟୁ। ସମସ୍ତେ ମାନେ କହିଲେ ହାପି ବାର୍ଥଡେ। ତାପରେ ତାର ଲିଭେଇଲା। ଅଧେ ଲିଭିଲାନି, ଯାହା ଲିଭିଲାନି କ୍ୟାଣ୍ଡେଲ୍ ସବୁ ଫୋପାଡ଼ି ଦିଅ। ଫୋପାଡ଼ି ଦେଇକି ତାର ଲିଭଉ ତା ସେମିତି ବସିକି। ତୁ ଘରେ ଲିଭେଇବୁ, କେକ୍ ସବୁ କାଟିକି ସବୁ ପିଲାଙ୍କୁ ଦେ ଆଗ।
ପିଲା ସବୁ ବ୍ୟସ୍ତ ହେଇଗଲେଣି। କିଏ କହୁଛି ମୁଁ ସେ ଉପରେ ପଦ୍ମ ଫୁଲଟା ଅଛି ମୁଁ ଖାଇବି, କିଏ କହୁଛି ମୁଁ ସେ ଗୁଗୁଲ ଖାଇଯାକ ଖାଇବି। ଛୁଆ ଆଡ଼େ ଫୁଟେଇ ଫାଟେଇ ପୁରା ବ୍ୟସ୍ତ ପୁରା ଅସମ୍। କ'ଣ କରୁଛନ୍ତି ସେ ସବୁ ଫୁଟେଇ ପୁରା କେକ୍ ଫେକ୍ ଆଉ ରଖିଲେନି, ତା ଉପରେ ସବୁ ଗଦା ଗଦି କରି ପକେଇଲେଣି। ଏତେ ଏମିତି ହେଲେ କ'ଣ ଚଳିବ? ଟିକେ ତ ପୁଣି ଇଏ କର। କେକ୍ଟା ପୁରା କଟା ହେଇଛି ଆଉ କାଟୁଛି ମୋ ଦିଦି ତାର କାଟୁଛି। ମୋ ଭଣଜା କାହାକୁ ଆଗ କେକ୍ ଦେଉଛି ଟିକେ ଦେଖିବା ଆଉ। ସେ ତାର ଆଗ କେକ୍ ମୋ ଦିଦି କାଟିଲା। କେକ୍ ତାର ବାହାରୁନି ତା ଭିତରୁ, ସେ ଏମିତି କାଟୁଛି। ତା ଛୁରୀ ଆସିଥିଲା, ସେ ଛୁରୀ କୁଆଡ଼େ ଗଲା? ଏଇଟା ମାନେ ଆମର ପରିବା ଯେଉଁ କଟାଯାଏ ସେଇ ଛୁରୀରେ କଟା ହେଲା। ମୋ ଭଣଜାରୁ ଫାଷ୍ଟ କେକ୍ଟା କାହା ପାଖକୁ ନେଇକି ସେ ଯାଉଛି। କୁଆଡ଼େ ଗଲା? ପଳେଇଲା ଭିତରେ। କୁଆଡ଼େ ଗଲା? ଓହୋ ଏଇ ଉଣ୍ଡାଳୁଛି। ଓହୋ ମାନେ ମୋ ମାମୁଁ ଖୋଜି, ମାନେ ତା ତା ଜେଜକୁ ସେ ଖୋଜୁଛି। ରୁହ କୁଆଡ଼େ ଗଲା ତା ଜେଜ? ଓହୋ ଏଇଠି ତା ଜେଜ ଠିଆ ହେଇଛି, ମୋ ମାମୁଁ ଠିଆ ହେଇଛନ୍ତି। ଦେଲା ସେ କେକ୍ ତାଙ୍କୁ କେକ୍ ଦେଇକି ସିଧା ପଳେଇ ଆସିଲା। କହିଲା ନା ଏଠି ଆଉ ଠିଆ ହେବିନି। ମୋତେ ଦେଉଥିଲା, ମୁଁ କହିଲି ନା ମୁଁ ତ ଖାଇବିନି, ଇଚ୍ଛା ନାହିଁ, ତୁ ନେଇକି ଚାଲେ। ସେ ନେଇକି ସବୁଠୁ ଚାଲିଛି। ଛୁଆମାନେ ସବୁ ଠିଆ ହେଇଗଲେ, ସବୁ ଅଦା ହେଇଗଲେ। କେକ୍ଟା ଖାଇବେ। କେକ୍ଟା ଖାଇସାରିଲା ପରେ ପୁରୀ ତରକାରୀ ଟିକେ ଖାଇବେ କ'ଣ ହେଇଛି ତଳେ। ତା ମାଆକୁ ଦେଲା କେକ୍ ସେଠି, କହିଲା ମା ନିଅ। ମାଆକୁ ଦେଲା। ମାଆର ଇଚ୍ଛା ନାହିଁ, ମାଆକୁ ତାର ଯାଚିବାର ବ୍ୟସ୍ତ। ତା ବାପାକୁ କହିଲା, ତା ବାପା କହିଲା ଦେଲୁ ମୁଁ ଆଗ ଖାଇଦିଏ। ତା ବାପା ତାର ଆଗ ଦୁରିଆ ଖାଇଦେଲା। ତାପରେ ତା ଭଉଣୀକି ଦେଲା, ତା ମାନେ ତା ବଡ଼ ଭଉଣୀ ଦେଲା ତାକୁ। ମୋ ଦିଦି ତାର ଆଗ ଦୁରା ତାର କେକ୍ ଫେକ୍ କାଟି ତାର ସେଠି ସିଏ ତାର ଛୁଆଙ୍କୁ ହେଇ ନେଇ ବାଣ୍ଟିଲା। ସିଏ ତାର ନିଜେ ବାଣ୍ଟିବାର ତାର ବ୍ୟସ୍ତ। ହଉ ବାଣ୍ଟୁ, କେତେ ସମୟ ବାଣ୍ଟୁ। ଏଠି ତାର ତା ପୁଅ ତାର ବାଣ୍ଟୁଛି, ସେଠି ସିଏ ତାର ନିଜେ ବାଣ୍ଟୁଛି। ଓହୋ ସେଠି ତାର ମୋ ଭଣଜା ସେଠି କାହାକୁ ଅନଉଛି ଏମିତି? ସେ କ'ଣ ହେଉଛି ଦେଖ ତାକୁ। ତା ମୁଣ୍ଡ ଟୋପିଟାକୁ ଲାଗିଯାଏ ତ, ସେଥିପାଇଁ ସେ ସେମିତି ହେଉଛି। ଛୁଆ ସବୁ ବ୍ୟସ୍ତ ହେଇଗଲାଣି। କେକ୍ ତାର ଅଧା କଟାକଟି ସରିଗଲା, କାଟିକି ସବୁ ଖାଇବାରେ ବ୍ୟସ୍ତ। କାହାକୁ ସେ ଦେଉଛନ୍ତି ତ ମୁଁ ଜାଣିପାରୁନି, ସବୁ ଦବାର ତ ବ୍ୟସ୍ତ ଆଉ ଦେଉଛନ୍ତି ଆଉ। କେକ୍ ସବୁ ଧଇଲେଣି, ସବୁ ଜଣ ଧରି ତାର ଖାଉଛନ୍ତି। ମୋ ଭଣଜା ତାର ଆଗତୁରା ଖାଇଲାଣି। ତା ଭଉଣୀ ତାକୁ ଗୋଟେ ଚକୋଲେଟ୍ ଦେଲା, କହିଲା ନେ, ଜନ୍ମଦିନ ନା, ଦେଇନଥିଲା ଆଗ ଆଉ ଦେଲା ପଛରେ ଦେଖିଲୁ ଆମେ ଆଉ। ସବୁ ଛୁଆ ବସିଲେଣି, ଛୁଆ ସବୁ ବୁଲୁଛନ୍ତି, ତାଙ୍କୁ ସବୁ କେକ୍ ଫେକ୍ ଦିଅ, କାହିଁ ଏମିତି ମାନେ ଇଏ କରୁଛ। ତା ଗାଲେ ଲାଷ୍ଟକୁ ମାରିଦେଲେ, କହିଲେ ଆଉ ନୁହଁ, ବାର୍ଥଡେ ମାନେ ଗାଲେ ନ ମରା ହେଲେ କ'ଣ ସେଇଟା କ'ଣ ମାନେ ଆଉ ଭଲ ଦେଖାଯିବ? ମୁହଁଟା ମାରିବା କଥା। କହିଲେ କେକ୍ଟା କାହିଁ ନଷ୍ଟ କରିବା, ସମସ୍ତେ ଖାଇବା ଟିକେ। ସେଥିପାଇଁ ମାଇଲେନି। ଆକୁ ଆଣିଥିଲେ ମୋ ବଡ଼ ଭଣଜାକୁ ମାରିବେ ବୋଲି, କହିଲା ନା ମୋତେ ମାରନି। ସେ ତାର ମାଇଲାନି। ଏସବୁ ମାରିକି ତାଙ୍କର ମାନେ ଟିକେ ମାରିଦେଲେ ଆଉ। ସମସ୍ତଙ୍କୁ କେକ୍ ଦିଆହେଉଛି। ତା ଡ୍ରେସ୍ଟା ଖରାପ ହେଇଯିବ, ସେଥିପାଇଁ କହୁଛି ମୋ ଡ୍ରେସ୍ ମାରନି। ସିଏ କିଏ ଗୋଟେ କହୁଛି ମୋତେ ଫୁଲ ଦିଅ, ମୁଁ ତା ଉପରୁ ଫୁଲ ଖାଇବି। ଇଏ ତାର କହିଲା ନାଇଁ ମୋତେ ଦେଲ, ମୁଁ ଖାଏ କେକ୍ଟା। ତାକୁ ସେଠୁ ଦିଆହେଲା କେକ୍ କଟା ହେଇକି ହାତରେ। ତା ନାଁ ହେଉଛି କାଳିଆ। ସମସ୍ତଙ୍କୁ ଦିଆଯାଉଛି କେକ୍। ସବୁ କେକ୍ ଖାଇସାରିଲା ପରେ କ'ଣ ଖାଇବା ବ୍ୟବସ୍ଥା କରିବେ ତଳେ ବୋଧେ ଆଉ। ତଳେ କିଏ ଉପରେ ଖାଇବେ? ଇଏ ହେଉଛି ମୋ ଭାଣିଜୀ, ଛୋଟ କ୍ୟୁଟ୍ ଭାଣିଜୀ। ଦେଖ ତାକୁ କ'ଣ ସେ ହେଇଛି, ପୁରା କ୍ୟୁଟ୍ ହେଇଛି। ସେ କାହାକୁ ଅନଉଛି। ସମସ୍ତେ ଏତେ ପିଲା ତ, ସେ ଜାଣିପାରୁନି କାହାକୁ କ'ଣ କହିବ। ନିଦ ଲାଗିଲାଣି, ଶୋଇବ ସେ। ମୋ ଦିଦି କ'ଣ ଧୂପକାଠି ବୁଲେଇବ ନା କ'ଣ କହୁଛି? ଦାନ୍ତ ତ ସେ ପୁରା ଦେଖାଉଛି ଆଉ। କ'ଣ ବୁଢ଼ୀ ଅସୁରୁଣୀ ଭଳିଆ ଯାଉଛି କେଉଁଠିକି? ଓହୋ ମୋ ଭାଇ ପାଖକୁ ନେଇଗଲା। କହିଲା ନାଇଁ ସେ ସେଠି ବସିଛନ୍ତି, ଲାଷ୍ଟକୁ ଅନ୍ୟ ନାଳ ଭଳିଆ କେକ୍ଟି ନେଇ ଦେଇଦେବା ଆଉ। କ'ଣ ଭିକ ମାଗିବୁ ନାହିଁ ସେଠି? ପଳେଇ ଆସିଲା। ମୋ ଭଣଜା ତ ତାର ଗପିଆରେ ବ୍ୟସ୍ତ ଛୁଆଙ୍କ ସହିତ ଆଉ। କ'ଣ ମୋ ଦିଦି କହୁଛି ଓହୋ ଭିକ ଦୁଇଟା ଦିଅ, ମୁଁ କେକ୍ ଟିକେ ନେଇକି ଭିକ ନେଇ ଦିଏ ହେଲେ ଲୋକଙ୍କୁ। ହଉ ଭିକ ତାକୁ ଦିଆହେବ ଆଉ। ଚାଉଳ ଗଣ୍ଡେ ନହେଲେ ଦେଇଦେବା ଆଉ। କ'ଣ ଥାଳି ଫାଳି ନେଇକି ଯାଉଛି ନା କ'ଣ? ଓହୋ ସମସ୍ତଙ୍କୁ କହିଲା କି ଉଠ ବସିବେ ସମସ୍ତେ ଖାଇବା ପାଇଁ। ସବୁ ଖାଇବା ପାଇଁ ବ୍ୟସ୍ତ। ବସିଗଲେଣି ଛୁଆ, ସବୁ ଖାଇବେ ଆଉ। ସବୁ ବସିଲେ ଖାଇବା ପାଇଁ। ଭାଇ ତ ଏକ ନମ୍ବର ସେଠି ଭୁକଡ଼ ଭଳିଆ ବସିଛନ୍ତି ଆଉ। ଏଇଠି ସବୁ ଖାଇବା ପିଇବା ସବୁ ଦିଆହେଲା। ପୁରୀ ତରକାରୀ ଦିଆହେଇଛି, ସୁଜି ଦିଆହେଇନି। ଓହୋ ସୁଜି ବୋଧେ ଲାଷ୍ଟକୁ ଦିଆହେଇନି। ଭିତରେ ସବୁ କ'ଣ କରୁଛନ୍ତି? ଭିତରେ ସବୁ କେକ୍ ଫେକ୍ ତଳକୁ ଆଣିକି ଯାହା ଟିକେ ଥିଲା ଆଉ ଖାଇବେ ବାଣ୍ଟି କୁଣ୍ଟି। ସବୁ ଛୁଆ ଖାଉଛନ୍ତି ଆଉ। ଏସବୁ ଖାଇଲେ ଛୁଆ ସବୁ ଅନଉଛନ୍ତି କ'ଣଟା ହେଉଛି। ତାପରେ ମୁଁ କହିଲି ନାଇଁ ଉପରକୁ ଟିକେ ଯିବା। ଏଇଟା ତଳେ ଖାଉଥିଲେ। ତାପରେ ମୁଁ କହିଲି ଚାଲ ଉପରକୁ ଯିବା, ଉପରେ କ'ଣ ଖାଉଛନ୍ତି କି କ'ଣ କରୁଛନ୍ତି କେଜାଣି।
ଉପରୁ ସବୁଠୁ ଗଲି ଆଉ ମୁଁ କହିଲି ଯାଉଛି ଟିକେ ଉପରେ ଦେଖିବା ଆଉ କ'ଣ ଖାଇଲେଣି କି କ'ଣ କରୁଛନ୍ତି। ଗଲାବେଳକୁ ଉପରକୁ ଦେଖିଲା ବେଳକୁ ସବୁ ବସିଗଲେଣି। ହଁ ତ ଆଉ ମୋ ବଡ଼ ଭଣଜା ତାର କ'ଣ ପୁରୀ ନା କ'ଣ ଦେଉଛି ତ ଆଉ। ହଁ ତ ଆଉ ପୁରୀ ଦେବାର ବ୍ୟସ୍ତ, କାଳିଆ ତା ଡାଲମା ଦେବାର ବ୍ୟସ୍ତ, ଆଉ ସେ ମୋ ମଝିଆ ଭିଣେଇ ନାଇଁ ମଝିଆ ଭିଣେଇ ମୋର ପୁରୀ ଦେଉଥିଲେ, ସରି ମଝିଆ ଭିଣେଇ ତାର ପୁରୀ ଦେଉଥିଲେ, କାଳିଆ ତାର ନା ପୁରୀ କ'ଣ 2 ଜଣ ଦେଉଛନ୍ତି ମୁଁ ଜାଣିପାରୁନି। ସରି ତମେ ଦେଖି କ'ଣ ଭାବ, ମୁଁ ଜାଣିପାରୁନି। ମଝିଆ ଭିଣେଇ ତ ଏବେ ସୁଜି ଦେଉଛନ୍ତି, କ'ଣ ଦେଉଥିଲେ ଆଉ ଛାଡ଼, ତମେ ଦେଖି କ'ଣ ଭାବିଦେବ ଆଉ, ମୁଁ ତ ଜାଣିପାରୁନି ଆଉ। ସବୁ ଦେବାର ତ ବ୍ୟସ୍ତ ଆଉ, ସବୁ ଛୁଆ ସବୁ ଖାଇବେ, ଖାଇ ପିଇକି ସଇଲା ଯିବେ ସବୁ ଆଉ। ବାର୍ଥଡେ ଆଉ। ଜୟ ଜଗନ୍ନାଥ, ଏତିକି, ଆପଣଙ୍କୁ ନମସ୍କାର।